ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରଶ୍ମିତା କିଚେନରେ। ଆଜି ମୁଁ ଆପଣମାନଙ୍କୁ କଲରାର ଚିପ୍ସ ବନେଇକି ଦେଖେଇବି। ତ କଲରାର ତ ବହୁତ ମେଡ଼ିସିନାଲ୍ ଭ୍ୟାଲ୍ୟୁ ଥାଏ, ଆପଣ ସମସ୍ତେ ଜାଣିଥିବେ। ତ କଲରା ମେନଲି ଆମର ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲ କରିଥାଏ, ବ୍ଲଡ଼କୁ ପ୍ୟୁରିଫାଏ କରିଥାଏ ଆଉ ସ୍କିନ୍ ପାଇଁ ବି ବହୁତ ଭଲ। ତ ଚାଲନ୍ତୁ ଦେଖିନେବା ରେସିପି। କଲରା ଚିପ୍ସ ବନେଇବାକୁ ହେଲେ ପ୍ରଥମେ ଆମେ କଲରାକୁ ଏମିତି ଗୋଲ ଗୋଲ ସେପ୍ରେ କାଟି ନେବା। ଜମା ମୋଟା ପତଳା କରିବେନି, ଏକା ସାଇଜ୍ର କାଟି ନେବେ। ତାପରେ ତାକୁ ଭଲ ଭାବରେ ଧୋଇ ତାପରେ ପ୍ରଥମେ ଆମେ 2 ଚାମଚ ଆରାରୁଟ୍ ପାଉଡ଼ର ଦେବା ଆଉ 2 ଚାମଚ ବେସନ ଦେବା। ଆରାରୁଟ୍ ଆଉ ବେସନ ଦେବା ଦ୍ୱାରା ଇଏ ଭଲ ଭାବରେ ହେଲ୍ପ ବାଇଣ୍ଡିଂ କରିବାରେ ହେଲ୍ପ କରିଥାଏ। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଚିକେନ୍ ମସଲା ଦେବା। ଆପଣ ଏହି ଜାଗାରେ ଆପଣ ଯେକୌଣସି ଗରମ ମସଲା ନହେଲେ ଯେକୌଣସି ସବଜି ମସଲା ବି ନେଇପାରିବେ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ତାକୁ ପାଣି କିଛି ଅଳ୍ପ ପାଣି, 2ରୁ 3 ଚାମଚ ପାଣି ଆପଣ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ ମୁଁ କେଉଁ ଟାଇପ୍ର ଦେଲି। ଆପଣ ପୁରା ଟୋଟାଲ୍ ଏମିତି ଢାଳି ଦେବେନି ପାଣି, ଏମିତି ହିଁ ଦେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବେ, ଯାହାଦ୍ୱାରା କି ଭଲ ଭାବରେ ସବୁ କଲରାର ଖଣ୍ଡ ଗୁଡ଼ିକରେ ଗୋଟେ ଭଲ ଭାବରେ କୋଟିଂ ଆସିଯିବ। ତାପରେ ତେଲ ଆପଣ ଗରମ କରିନେବେ, ଆଗରୁ ଗରମ କରିଦେଇଥିବେ। ତେଲ ଗରମ ହେଇଗଲା ପରେ ତାପରେ କଲରାର ଚିପ୍ସ ଗୁଡ଼ିକ ଏମିତି ଗୋଟି ଗୋଟି କରି ପକାଇଦେବେ। ତାପରେ ତାକୁ 5ରୁ 7 ମିନିଟ୍ ଏମିତି ଏପଟ ସେପଟ କରି ତାକୁ ଫ୍ରାଏ କରିନେବେ। ତାପରେ କଲରା ଦେଖନ୍ତୁ, କଲରାର ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିବେ। ଯେତେବେଳେ ଗୋଲ୍ଡେନ୍ କଲର୍ ଆସିବ ଆପଣ ତାକୁ କାଢ଼ି ନେବେ ଗୋଟେ ପ୍ଲେଟ୍ରେ। ତାପରେ ସେଇ ସେମ୍ ପ୍ରୋସେସ୍ରେ ରଖିଥିବା କଲରା ଗୁଡ଼ାକୁ ଛାଣି ନେବା। ପିଲାମାନେ ଯଦି କଲରା ଖାଉନାହାନ୍ତି ତ ଆପଣ ଏହି ପ୍ରକାର ଚିପ୍ସ ବନେଇକି ଦିଅନ୍ତୁ, ଦେଖିବେ କଲରା ନିଶ୍ଚିତ ଭାବରେ ଖାଇନେବେ। ତ ବନିକି ରେଡ଼ି ହେଇଗଲା ଆମର କଲରାର ଚିପ୍ସ। ଆପଣ ଏହି ରେସିପିକୁ ନିଶ୍ଚୟ ଥରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, thank you.